କଥାଟା ଶୁଣିଲେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ଏଇଟା ନିରାଟ ସତ। ହାଇଦ୍ରାବାଦ ଲୋକମାନେ ଜମାରୁ କଖାରୁ ଖାଆନ୍ତିନି, କିନ୍ତୁ କାମରେ ବି ତାଙ୍କର ଆସେନି, କେବଳ ପୂଜା ପାଠ ବ୍ୟତୀତ। ଆମ ଘରେ ଆଜି ସକାଳେ କଖାରୁ ଘଣ୍ଟରେ ମୁଢି ଖିଆଗଲା। ଆଉ ଦ୍ୱିପହରେ କଣ ବନେଇବି? କଲରା ମତେ ତିନିଟା ମାତ୍ର ମିଳିଥିଲା। ସତ କହିବାକୁ ଗଲେ ମତେ ପିତା ଜିନିଷ ଜମା ବି ଖାଇବାକୁ ଭଲ ଲାଗେ, କିନ୍ତୁ ଏ ଖଟା ମିଠା ଭରବା କଲରା ଯେବେଠୁ ମୁଁ ବନେଇବା ଜାଣିଛି, ସେବେଠୁ ମୋର କଲରା ବହୁତ ପସନ୍ଦ ହେଇଗଲାଣି। ଆର୍ ଆର୍ କେଫ୍ ରୁ ଆଜି 120 ଟଙ୍କାର ଗୋଟେ ବିରିୟାନୀ ଆଣିଥିଲି। ଟିକେ କମ ଥିଲା। କିଛି କାମରେ ଆଜି ଟିକେ ତୁକୁଗୁଡା ଯାଇଥିଲି। ଅନୁକୂଳ ବସିଥିଲି, ମେଘ ଆସିଗଲା ଯେ ଦୌଡ଼ିକି ପଳେଇଲି। ଶୁଖିଲା ଲୁଗା ସବୁ ଉଦା ହେଇଯିବ ତ, ତାକୁ ନେଇ ଆସିଲି। ଏମିତିକା ଘରୁ ବାହାର ଘରୁ ବାହାର ହେଇ ହେଇ ଆଜି ବିରିୟାନୀ ଖାଇବା ଟିକେ ବାଧା ସୃଷ୍ଟି ହେଇଥିଲା। ସନ୍ଧ୍ୟାରେ ମିଲ୍କ ବ୍ରେଡ ଗୋଟେ ମୋ କଳା ତାୱାରେ ପ୍ରସ୍ତୁତି ହେଇଥିଲା। ଆଜି କମେଣ୍ଟରେ ନିଶ୍ଚିନ୍ତ କହିବେ ଆପଣମାନେ ଯେ କାହାକୁ କୋଉ ଋତୁ ଭଲ ଲାଗେ। ଯେମିତିକା ସପ୍ତାହରେ 7 ଦିନ କାହା ସହିତ କେହି ସମାନ ନୁହେଁ, ସେମିତି ପ୍ରକୃତି ହଉଛି ଦୈବକୃତ, ଆମ ହାତରେ କିଛି ବି। ଜରି ପୁଟୁଳି ଗୋଟେ ଧରେଇ ଦେଲେ ଯେ ସେଥିରେ କଦଳୀ, ସେଉ ସବୁ ଥିଲା। ଆଜି ପ୍ରଥମ ଥର ଆମ ଘରକୁ ଗୋଟେ ଆଭୋଗାଡୋ ଆସିଥିଲା। ରାତିରେ ରୁଟି, କ୍ଷୀର, ଆଳୁ ଭଜା ଖାଇ ଦେଖିଲେ ତ ଆମ ଘର ବିଲେଇ। ରାଧେ ରାଧେ।